ଏକା ରେଣୁକା କିଚେନ୍ରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ରେସିପି ଆଣିଛୁ, ଆଉ ତାକୁ ଆମେ ଆପଣମାନଙ୍କ ଆଗରେ ଦେଖାଇବୁ। ଆପଣମାନେ ଏହା ପ୍ରଣାଳୀ ଦେଖିବେ। ଅଧ କିଲେ ଅରୁଆ ଚାଉଳ ଭାତ ହୋଇଯାଇଛି, ତା ଦେହରେ ଆମେ ଭାତ ହେଲା ବେଳକୁ ଚାଇନା ସଲ୍ଟ ଲୁଣ ସ୍ୱାଦ ଅନୁସାରେ ପକାଇଛୁ। ଆଉ ଏ 150 ବିନ୍ ତାକୁ ଛୋଟ ଛୋଟ କରି କଟା ହୋଇଛି, 2 ବଡ଼ ବଡ଼ ଗାଜର ତାକୁ ମଧ୍ୟ ଛୋଟ ଛୋଟ କରି କଟା ହୋଇଛି, ପିଆଜ 3 ତାକୁ ଏଇ ସାଇଜ୍ର ଏଇଭଳି କଟା ହୋଇଛି, ଆଉ ଲଙ୍କା 8-10 ଗୋଟା ତାକୁ ଫଡ଼ା ହୋଇଛି। ତାପରେ 200 ଚିକେନ୍ ତାକୁ ଛୋଟ ଛୋଟ କରି କଟା ହୋଇକି ଧୁଆ ହୋଇଛି, 4 ଅଣ୍ଡା, ଟମାଟୋ ସସ୍, ସୋୟା ସସ୍, ଗୋଲମରିଚ, ଚାଇନା ସଲ୍ଟ, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ବର୍ତ୍ତମାନ ଆମେ ଗ୍ୟାସ୍ଟା ଲଗାଇବା, କଡ଼େଇଟା ବସାଇବା, କଡ଼େଇ ତାତିଗଲା 2 ତେଲ ପକାଇବା। ତେଲ ତାତି ଯାଇଛି, ଯେଉଁ ପିଆଜ କଟା ହୋଇଥିଲା ସେ ପିଆଜ ବର୍ତ୍ତମାନ ପକାଇବା। ତାପରେ ଆମେ ତାକୁ ଫ୍ରାଏ କରିବା। ପିଆଜ ଟିକେ ଟିକେ ବ୍ରାଉନ୍ ହୋଇଗଲା, କିପରି ଖୋଲି ଯାଇଛି ପିଆଜ, କଟା ପିଆଜ କେମିତି ଖୋଲିଛି। ତାପରେ ଆମେ ଧୁଆ ହୋଇଥିବା ଗାଜରକୁ ପକାଇବା, ବିନ୍ ବି ଛୋଟ ଛୋଟ କଟା ହୋଇଛି ସେ ମଧ୍ୟ ଧୁଆ ହୋଇଛି, ତାକୁ ମଧ୍ୟ ପକାଇଦେବା। ଅନୁସାରେ ଆମେ ଲୁଣ ଦେବା, ତାପରେ ଟିକେ ଚାଇନା ସଲ୍ଟ ଦେବା, ତାପରେ ଟିକେ ଘାଣ୍ଟି ଦେଇକି ଆମେ ଆକୁ ଘାଣ୍ଟି ଦେବା, ଟିକେ ସିମ୍ରେ ସେ ମଉଳି ଗଲା ପରେ ଆମେ ଚିକେନ୍ ପକାଇବା। ବର୍ତ୍ତମାନ ଆମେ ଦେଖିବା, ବିନ୍ ଆଉ ଗାଜର ସିଝି ଯାଇଛି। ବର୍ତ୍ତମାନ ଏ ଯେଉଁ 200 ଚିକେନ୍ ଥିଲା ତାକୁ ଆମେ ପକାଇବା, କିମା ଚିକେନ୍ ଇଏ ଚିକେନ୍ଟା ଗୋଟେ ବାମ୍ଫରେ ସିଝିଯିବ, ଆମେ ଟିକେ ଆକୁ ଢାଙ୍କି ଦେବା ସିଝିଯିବ ସିଏ। ତାପରେ ଆମେ ଯେଉଁ ଅଣ୍ଡା 4 ନେଇଥିଲେ ତାକୁ ଭୁଜିଆ କରି ରଖିଛି ତା ଦେହରେ ପଡ଼ିବ। ବର୍ତ୍ତମାନ ଏଇଟା କାଢ଼ିବା, କାଢ଼ିକି ଅଣ୍ଡା 4 ଭୁଜିଆ କରିଦେଇଥିଲି, ଲୁଣ ଟିକେ ପକାଇକି ସ୍ଲାଇଡ଼ ଲୁଣ ପକାଇକି ତାକୁ ଆମେ ପକାଇବା। ତାପରେ ତାକୁ ଟିକେ ଢାଙ୍କି ଦେବା, ବର୍ତ୍ତମାନ ଆମେ ଦେଖିବା। ଗୋଟେ ଠିପି ଟମାଟୋ ସସ୍ ଦେବା, ହାଫ୍
ठीपी सोया चंद दबा तब ठीक है घंटी दबा हमें अधिक किलो जो चावल और भात होइतला ताको हमें पकेबा हाफ चाइना सॉल्ट पके कि हमें आको भलो भाबरे घांटीबा वर्तमान टिके घांटीबा तपरे हाफ चम्मच गोलमरच दबा गोलमरच दे टिके घांटी दबा वर्तमान एटा रेडी हे गेला आमे वर्तमान गैस टी बंद कर दबा आकु गोटे पात्र रे काढीबा वर्तमान चिली चिकन रा फ्राइड एग्स रेडी हे गला केमती लागिला कमेंट करिवे के कमेंट करी कहिवे लाइक देबे शेयर करिवे वर्तमान मते भूख लागिला मु जाऊ छी खाइबे आपण माने मध्ये जा तो खाइबे धन्यवाद नमस्कार फ्राइड एग्स ता बनेथिलु ता संग पंका दही रायता बनेबा ता संगरे फ्राइड एग संगरे मिसी खाइले भलो लागबो गोटे ताटिए दही ताको भलो रे घांटी दबा अल्प टिके पानी दवा वर्तमान दही टुकु घांटी देछि गोटे काकुड़ी कटा हेछि वर्तमान आकु ता देर पकेबा गोटे प्याज कटा हेतला छोट छोट करके ताको मध्ये पकेबा गोटे टमाटो कटा हेतला ताको मध्ये पकेबा कंचा लंका चारटा कटा हेतला ताको मध्ये पकेबा पकेके आमे आकु घांटी दबा वर्तमान स्वाद अनुसार टिके लुण दबा कला लुण टिके दबा जीरा लंका गुंड हाफ दबा तपरे आकु आमे भलो भरे घांटी दबा रेडी हे गला हमर दही काकुड़ी प्याज टमाटर रायता ता ऊपर धनिया पत्र देगा रेडी हो गला गोटे पात्र रे आकु आमे काढ़ा